ଆଜିର କବିତାର ଶୀର୍ଷକ ସ୍ୱପ୍ନରାଣୀ। ଥିବ ଏଇଠି ଯେ ସୂର୍ଯ୍ୟ ଚନ୍ଦ୍ର ତାରା, ଥିବ ଏଇଠି ଯେ ସୂର୍ଯ୍ୟ ଚନ୍ଦ୍ର ତାରା, ଥିବେ ପରା ପୁଣି ପୃଥିବୀ ଆକାଶ। ନଦୀ ନାଳ ହ୍ରଦ ସାଗର ଥିବେ ଯେ, ନଦୀ ନାଳ ହ୍ରଦ ସାଗର ଥିବେ ଯେ, ବହୁଥିବ ପୁଣି ବା ବତାସ। ଫୁଲରେ ସୁଗନ୍ଧ ଶିଶୁ ଚପଳତା, ଫୁଲରେ ସୁଗନ୍ଧ ଶିଶୁ ଚପଳତା, ଥିବ କୁଆଁରୀ ଆଖିର ସ୍ୱପ୍ନ। ଫୁଲରେ ସୁଗନ୍ଧ ଶିଶୁ ଚପଳତା, ଥିବ କୁଆଁରୀ ଆଖିର ସ୍ୱପ୍ନ। ଏକା ମୁଁ ଥିବି ତୁ ନଥିବୁ ଯେ, ଏକା ମୁଁ ଥିବି ତୁ ନଥିବୁ ଯେ, କାହାଣୀ ହୋଇବ ଆମ ପୁରୁଣା ଦିନ। ଥିବ ଜହ୍ନରାତି କାଳି ଅନ୍ଧାରେ ଯେ, ଥିବ ଜହ୍ନରାତି କାଳି ଅନ୍ଧାରେ ଯେ, ଆସୁଥିବ ପୁଣି କେତେ ଫଗୁଣ। ଥିବ ଜହ୍ନରାତି କାଳି ଅନ୍ଧାରେ ଯେ, ଆସୁଥିବ ପୁଣି କେତେ ଫଗୁଣ। ବାଜୁଥିବ ତୋର ମଙ୍ଗୁଳି ବାଜା ଯେ, ବାଜୁଥିବ ତୋର ମଙ୍ଗୁଳି ବାଜା ଯେ, ମୋ ଆଖିରେ ଥିବ ଲୁହ ଶ୍ରାବଣ। ଥିବ ଦିନରାତି, ଥିବ ଦିନରାତି କୁହୁଡ଼ି କାକର, ଥିବ ଦିନରାତି କୁହୁଡ଼ି କାକର, ହସୁଥିବେ ଫୁଲ ପରଜାପତି। ଥିବ ଜହ୍ନରାତି କୁହୁଡ଼ି କାକର, ହସୁଥିବ ଫୁଲ ପରଜାପତି। ଚାଲିଯିବୁ ତୁ ପରଦେଶୀ ସାଥେ, ଚାଲିଯିବୁ ତୁ ପରଦେଶୀ ସାଥେ, ହସିଦେବି ଟିକେ ମୁକହଜା। ସିତୁଆ ପାହାନ୍ତି ବସନ୍ତ ମଳୟ, ସିତୁଆ ପାହାନ୍ତି ବସନ୍ତ ମଳୟ, ଥିବ ରିମ୍ ଝିମ୍ ବରଷା ରାତି। ତୁ ସାଜିଥିବୁ କାହା ଅଙ୍କ ସାଇ, ତୁ ସାଜିଥିବୁ କାହା ଅଙ୍କ ସାଇ, କିଏ ବୁଝାଇବ ମୋ ଦେହ ତାତି। ତୁମ ଗାଁ ହୋରି ମେଲଣ ଜାଗର, ତୁମ ଗାଁ ହୋରି ମେଲଣ ଜାଗର, ହେଉଥିବ ପୁଣି ଜାନିଯାତରା। ହସୁଥିବୁ ତୁ କୁଆଁ କୁଆଁ ରାବେ, ହସୁଥିବୁ ତୁ କୁଆଁ କୁଆଁ ରାବେ, ମୋ ହାତରେ ଥିବ ସ୍ମୃତି ପସରା। କୋଇଲି ରତାନ ହଳଦୀ ବସନ୍ତ, କୋଇଲି ରତାନ ହଳଦୀ ବସନ୍ତ, ରଙ୍ଗ ବଦଳାଏ ବାର ମାସି ଚଢ଼େଇ। କୋଇଲି ରତାନ ହଳଦୀ ବସନ୍ତ, ରଙ୍ଗ ବଦଳାଏ ବାର ମାସି ଚଢ଼େଇ। ଭବିଷ୍ୟତ ତୋର ଖିଲି ଖିଲି ହସୁ, ଭବିଷ୍ୟତ ତୋର ଖିଲି ଖିଲି ହସୁ, ମୋ ଅତୀତ ମୋତେ ଦେ ହଜେ। ଝଡ଼ ଆସୁଥିବ ଉଲ୍କା ଖସୁଥିବ, ଝଡ଼ ଆସୁଥିବ ଉଲ୍କା ଖସୁଥିବ, କିଏ ରହିଥିବ କାହାକୁ ଚାହିଁ। ଝଡ଼ ଆସୁଥିବ ଉଲ୍କା ଖସୁଥିବ, କିଏ ରହିଥିବ କାହାକୁ ଚାହିଁ। ହସିଦେବୁ ଥରେ, ହସିଦେବୁ ଥରେ ମନେ ଯେବେ ପଡ଼େ, ହସିଦେବୁ ଥରେ ମନେ ଯେବେ ପଡ଼େ, ତୋର ଏ ପାଗଳ ପ୍ରେମିକ ପାଇଁ। ବସିବ ଚାତକ ଶିମୁଳି ଗଛେ ଯେ, ବସିବ ଚାତକ ଶିମୁଳି ଗଛେ ଯେ, ଖୋଜିବ ତାର ସେଇ କଳା ମେଘ। ବସିବ ଚାତକ ଶିମୁଳି ଗଛେ ଯେ, ଖୋଜିବ ତାର ସେଇ କଳା ମେଘକୁ। ଅପେକ୍ଷା ରହିଲା ଆର ଜନ୍ମକୁ, ଅପେକ୍ଷା ରହିଲା ଆର ଜନ୍ମକୁ, ପାଇବା ପାଇଁ ମୋ ସ୍ୱପ୍ନରାଣୀ। ଅପେକ୍ଷା ରହିଲା ଆର ଜନ୍ମକୁ, ପାଇବା ପାଇଁ ମୋ ସ୍ୱପ୍ନରାଣୀ।